ହାତ କୁଣ୍ଡେଇ ହେଲେ ମିଳେ କି ଧନ ଜାଣନ୍ତୁ କ'ଣ କହୁଛି ଶକୁନ ଶାସ୍ତ୍ର କୁହାଯାଏ ହାତ କୁଣ୍ଡେଇ ହେଲେ ପଇସା ଆସେ ବା ବ୍ୟୟ ହୁଏ ଯଦି ପୁରୁଷଙ୍କର ଡାହାଣ ହାତ ଏବଂ ମହିଳାଙ୍କର ବାମ ହାତ କୁଣ୍ଡେଇ ହୁଏ ତେବେ ଅର୍ଥାଗମର ଏହା ଏକ ଶୁଭ ସୂଚନା ବୋଲି ଲୋକେ କହନ୍ତି ସେହିପରି ଯଦି ବିପରୀତ ହାତରେ କୁଣ୍ଡେଇ ଅନୁଭବ ହୁଏ ତେବେ ଲୋକ ଧନ ବ୍ୟୟକୁ ନେଇ ଚିନ୍ତିତ ହୁଅନ୍ତି ଜାଣନ୍ତୁ କ'ଣ କହୁଛି ଶକୁନ ଶାସ୍ତ୍ର ଶକୁନ ଶାସ୍ତ୍ର ଅନୁଯାୟୀ ହାତ କିମ୍ବା ପାପୁଲି କୁଣ୍ଡେଇ ହେବା ଅର୍ଥ ସମ୍ବନ୍ଧୀୟ ଏକ ବିଶେଷ ସଂକେତ ଦେଇଥାଏ ଆସନ୍ତୁ ଜାଣିବା ଆର୍ଥିକ ଲାଭ ସହିତ ହାତରେ କୁଣ୍ଡେଇ ହେବାର ସଞ୍ଜୟ କ'ଣ ଏବଂ କେଉଁ ହାତରେ କୁଣ୍ଡେଇ ହେବା ଦ୍ଵାରା ଆର୍ଥିକ ଲାଭ ହେବ ବୋଲି ବିଶ୍ୱାସ ରହିଛି ଡାହାଣ ହାତ କିମ୍ବା ପାପୁଲି କୁଣ୍ଡେଇ ହେଲେ କ'ଣ ସୂଚାଏ ଶକୁନ ଶାସ୍ତ୍ର ଅନୁଯାୟୀ ଶରୀରର ଡାହାଣ କିମ୍ବା ଡାହାଣ ପାର୍ଶ୍ୱରେ କ୍ରମାଗତ କୁଣ୍ଡେଇ ହେବାର ଅର୍ଥ ହେଉଛି ସମ୍ପୃକ୍ତ ବ୍ୟକ୍ତି ଭବିଷ୍ୟତରେ ଆର୍ଥିକ କ୍ଷତି ଭଗିପାରନ୍ତି କିମ୍ବା ଅପବ୍ୟବହାର ବୃଦ୍ଧି ହେବାକୁ ଯାଉଛି ଏଭଳି ପରିସ୍ଥିତିରେ ଟଙ୍କା ସହ ଜଡ଼ିତ ଏହି ସଙ୍କେତକୁ ଗମ୍ଭୀରତାର ସହ ନିଆଯିବା ଉଚିତ ଏବଂ ଏହି ବିଷୟରେ ଜଣେ ସତର୍କ ହେବା ଉଚିତ ଯେତେବେଳେ ପୁରୁଷମାନଙ୍କ ଡାହାଣ ହାତରେ କୁଣ୍ଡେଇ ହୁଏ ଏକ ଭଲ ସଙ୍କେତ ରହିଥିବା ବେଳେ ମହିଳାଙ୍କ ଡାହାଣ ହାତ କୁଣ୍ଡେଇ ହେଲେ ଖରାପ ପରିସ୍ଥିତି ସୃଷ୍ଟି ହୋଇଥାଏ ବାମ ହାତ କିମ୍ବା ପାପୁଲି କୁଣ୍ଡେଇ ହେବା କ'ଣ ସୂଚାଏ সকল শাস্ত্র অনুযায়ী যদি জন ব্যক্তি বাম পাপুলি কুন্ড হওয়ার অর্থ হানি সংকেত দিয়ে যদি বাম হাতের কুন্ড হুয়ে তবে তুরন্ত হাত কু পেটে রাখা উচিত যা ফলে টঙ্কা অনবশ্যক ভাবে খরচ হব নাত যদি বাম হাতের কুন্ড হচ্ছে তবে টঙ্কা কারবার সতর্ক হুঁ যা ফলে কোণী ক্ষতি হব না পাপুল একত্র ঘষত যা দ্বারা নকারাৎক শক্তি আপনার মুক্ত হেবে কুয়া যায় মহিলা বাম হাতের কুন্ড হওয়া ভালো ଏହା ବତ ଯଦି ଡାହାଣ ପାପଲରେ କୁଣ୍ଡେଇ ହେଉଛି ତେବେ ଏହାର ଅର୍ଥ ହେଉଛି ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରିବେ ପେଟ ଉପରେ କୁଣ୍ଡେଇ ହେବା ସମ୍ପର୍କ ଦୃଷ୍ଟିରୁ ଭଲ ବୋଲି ବିବେଚନା କରାଯାଏ ନାହିଁ ଏହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଏକ ସଙ୍କେତ ଭାବରେ ବିବେଚନା କରାଯାଏ